ବେଙ୍ଗ କୋଉ ବେଙ୍ଗ? ଗଳେ ହଁ ଗଳେ ସେଇ କାଠ କାଠ ବେଙ୍ଗ କୋଉଠି ବସିଗଲା? ସେଇ ବୋଟେ ପାଖେ ଇନଭର୍ଟର ପାଖରେ? ଏ ଫୁଟା ଆସିଲା ହଁ ଗଲା କୁଆଡ଼େ? ତା ଭିତରେ ପଶିଗଲା ଇନଭର୍ଟର ଭିତରେ? ହଁ ଉଡ଼େଇଲାନି? ଉଦୟ ହୁଁ ଆସୁ ଆଡ଼ୁ ବନେଇ କୁହ ପାପା ବନେଇ କୁହ। ଉଦୟ ଆସୁନି ଯାଉନି? ତ ମା କହିଲେନି ଉଡ଼େଇ ଦେଲା ମା ଉଦୟ କାହିଁ ଉଡ଼ୁ ଜେଜୁ କହିଲେନି ଉଡ଼ଉନାହାନ୍ତି? କ'ଣ କେମିତି କରିବେ ଉଡ଼େଇବା କେମିତି ଦେବେ? କିଏ ପହଁରିବ? ମା ତ ବାହାର କରିପାରୁନି ମା ପହଁରିବ? ମା ତ ବାହାର କରିପାରୁନି ମା ତ ବାହାର କରିପାରୁନି ନା ତମେ କହୁଛ ମା ବାହାର କରିପାରୁନି ଦେବୁ ମା କରିଦେଲା ପଶିଗଲା? ଆଚ୍ଛା ଆଚ୍ଛା ହଁ ମୁଁ ଏଇନା ଯିବିନି ମୁଁ ଏଇନା ଖାଇବି ପରେ ଯିବା ଦେଖିଛି ଅଛି ତା ଭିତରେ ଥାଉ ମା ବାହାର କରିଦେଇଛି ମା ବାହାର କରିଦେଇନି ଆଉ ଜେଜୁ ଘୁଞ୍ଚେଇଦେବେ ଆଉ ଜେଜୁ କୁହ ଜେଜୁ ଘୁଞ୍ଚେଇ ଭଲ କଥା ମା କହିଲା ମା ଦେଖିଛି ନା ନାଇଁ? କିଏ ଦେଖିଲା? ଜେଜୁ ଦେଖିଲେ ଆଉ ଜେଜୁ ବାହାର ନ କରିକି ଖାଇଦେଲେ ଆଗେ ସିନା ବାହାର କରିଦେଇଥାନ୍ତି ତାପରେ ଖାଇଥାନ୍ତେ ହଉ ଠିକ୍ ଅଛି ଆଚ୍ଛା ଖାଇସାରନ୍ତୁ ତାପରେ ବାହାର କରିବେ ହେଲା ମା ବାହାର କରିଦେଲା କେମିତି ବାହାର କର? ହଁ ଛାଞ୍ଚୁଣି ବାଡ଼େଇଲା ଆଚ୍ଛା ଯେ ଖଟ ଟେକି ଦେଲା ମା ଖଟ ଟେକି ଦେଲା ଛାଁ ବାଲା ଛାଁ କେମିତି କ'ଣ ହେଲା? ଏ ଖଟଟା ତା ଚାରିପଟରେ ଅଛି ଖଟ ହାତ ଚାରିପଟରେ ଅଛି ଫେଙ୍କ ଥିଲା ବାହାରିଗଲା ପଶିଲା କେମିତି କ'ଣ? ସେ ଚାରିପଟେ ତ ଅଛି ତା ଚାରିପଟେ ତ ଖଟ ଦିଆଥିଲା ନାଇଁ ସେ କାଠ ଦିଆଥିଲା ସେ କେମିତି ପଶିଗଲା? ଡେଇ ପଡ଼ି ପଶିଗଲା ଆଚ୍ଛା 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 ବାହାରିଗଲା ତ?